ଯେତେବେଳେ ମାତା ପାର୍ବତୀ ବିବାହ କରି କୈଳାସକୁ ଆସିଲେ ସେଠାରେ ସେ ବହୁତ ଏକୁଟିଆ ଅନୁଭବ କଲେ। ତାଙ୍କର ନିଜ ମାତା ପିତା ଭଉଣୀ ଏବଂ ସଖୀ ସଙ୍ଗାତଙ୍କ କଥା ବହୁ ମନେ ପଡୁଥିଲା। ଏମିତିରେ ଭଗବାନ ଶଙ୍କରଙ୍କୁ ମାତା କହିଲେ ଯେ ଯଦି ମୋର ଜଣେ ନଣନ୍ଦ ଥାନ୍ତା ତାହେଲେ ବହୁତ ଭଲ ହୁଅନ୍ତା, ତାଙ୍କ ସହ ମୋର ସମୟ ମଧ୍ୟ ଅତିବାହିତ ହୁଅନ୍ତା। ଏହା ଶୁଣି ଭଗବାନ ଶଙ୍କର କହିଲେ ଯେ ମୁଁ ତୁମକୁ ଗୋଟେ ନଣନ୍ଦ ତ ଆଣିଦେବି, କିନ୍ତୁ କଣ ତୁମର ତା ସହିତ ପଡିବ? ଏହା ଶୁଣି ମାତା ପାର୍ବତୀ କହିଲେ ଯେ ନଣନ୍ଦ ସହିତ ପଡିବନି କାହିଁ ଭଲ। ତେବେ ଭଗବାନ ଶଙ୍କର ଜଣେ ଦେବୀଙ୍କୁ ସୃଷ୍ଟି କଲେ, ତାଙ୍କ ନାମ ହେଲା ଅସାବରୀ ଦେବୀ। ଅସାବରୀ ଦେବୀଙ୍କୁ ମାତା ପାର୍ବତୀ ସ୍ନାନ କରାଇ ଭୋଜନ କରାଇବାକୁ ବସାଇଲେ। ଅସାବରୀ ଦେବୀ ଭୋଜନ ଗୃହର ସମସ୍ତ ଭୋଜନ ଖାଇନେଲେ, ଭଗବାନ ଶଙ୍କରଙ୍କ ପାଇଁ ମଧ୍ୟ କିଛି ବଞ୍ଚିଲା ନାହିଁ। ଏହାପରେ ଯେତେବେଳେ ମାତା ପାର୍ବତୀ ଅସାବରୀ ଦେବୀଙ୍କୁ ବସ୍ତ୍ର ପିନ୍ଧାଇବାକୁ ନେଲେ, ତେବେ ସମସ୍ତ ବସ୍ତ୍ର ତାଙ୍କୁ ଛୋଟ ହେଲା, କାହିଁକି ନା ସେ ବହୁତ ମୋଟା ଥିଲେ। ସେହି ସମୟରେ ଦେବୀ ଅସାବରୀଙ୍କୁ ଥଟା କରିବାକୁ ଇଚ୍ଛା ହେଲା ଏବଂ ସେ ମାତା ପାର୍ବତୀଙ୍କୁ ନିଜ ଗୋଡ଼ର ଫାଟକ ଭିତରେ ଲୁଚାଇ ଦେଲେ। ଯେତେବେଳେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ କଥା ପଚାରିଲେ, ଦେବୀ ଅସାବରୀ ତାଙ୍କୁ ମିଛ କହିଲେ ଏବଂ ଶଙ୍କର ତାଙ୍କୁ କହିଲେ ଯେ ଅସାବରୀ, ଏହା ତମର ଥଟା ନୁହେଁ ତ? ଠିକ ସେହି ସମୟରେ ଦେବୀ ଅସାବରୀ ନିଜ ଗୋଡ଼କୁ ବାଡ଼େଇ ମାତା ପାର୍ବତୀଙ୍କୁ ବାହାରକୁ ଆଣିଲେ। ଏଥିରେ ମାତା ପାର୍ବତୀ ବହୁ ରାଗିଗଲେ ଏବଂ ଭଗବାନ ଶଙ୍କରଙ୍କୁ କହିଲେ ଯେ ଶୀଘ୍ର ଅସାବରୀଙ୍କ ବିବାହର ବ୍ୟବସ୍ଥା କରନ୍ତୁ। ଏହାପରେ ଶିବ ପାର୍ବତୀ ଦେବୀ ଅସାବରୀଙ୍କ ବିବାହ କରି ତାଙ୍କୁ କୈଳାସରୁ ବିଦାୟ କଲେ। ତେବେ ବନ୍ଧୁଗଣ, ନଣନ୍ଦ ଭାଉଜଙ୍କ ମଧ୍ୟରେ ଏହି ଝଗଡ଼ା ଆଜିକାର ନୁହେଁ, ଏହା ତ କୋଉ ପୌରାଣିକ ଯୁଗରୁ ଚାଲି ଆସିଛି। ତେବେ ଏହା ମଧ୍ୟ ସତ୍ୟ ଯେ ସମ୍ପର୍କରେ ମନ ମୋଟାବ ନହେଲେ ସମ୍ପର୍କ ମଜବୁତ ହୁଏ ନାହିଁ। ଯଦି ଆଜିର ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବା ସହ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ନମସ୍କାର।